ଆସନ୍ତାକାଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି। ଗୋଟିଏ ବୁଥରେ ଭୋଟ ଦେବେ ହଜାରେ ଭୋଟର। ବୁଥ ସଂଖ୍ୟା 348 କୁ ବୃଦ୍ଧି। ଦିବ୍ୟାଙ୍ଗ ଓ 80 ରୁ ଅଧିକ ବୟସଙ୍କ ପାଇଁ ପୋଷ୍ଟାଲ ବାଲାଟ କଡ଼ାକଡ଼ି ପାଳନ ହେବ। ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍। ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 21 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ବାଘଲପୁର ଛକ ନିକଟରୁ ବ୍ୟାଙ୍କ ଠିକା କର୍ମଚାରୀଙ୍କ ଠାରୁ ଲୁଟ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯିବାବେଳେ ଲୁଟି ନେଲେ ଦୁର୍ବୃତ୍ତ। ବାଲିଅନ୍ତାରେ ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହତ୍ୟା। ଅଭିଯୋଗ ଆଣିଲେ ପରିବାର ଲୋକେ ବାଲିଅନ୍ତା ଥାନାରେ ଏତଲା। ପୋଲିସର ଛାନ୍ଭିନ୍। ଚାଲିପାରୁନି ବିଧାନସଭା, ମଣ୍ଡି ସମସ୍ୟାକୁ ନେଇ ଆଜି ବି ବିରୋଧୀଙ୍କ ହୋ ହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସେପଟେ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଗଞ୍ଜାମ ଟ୍ରାଫିକ ପୋଲିସର ଅଜବ ନୀତି, ଟ୍ରକ୍ ଚାଳକଙ୍କ ବିରୋଧରେ କଟିଲା ହେଲମେଟ ଫାଇନ। ହଜାରେ ଟଙ୍କା ଫାଇନ ଗଣିଲେ ଲୁଚାପଡ଼ାର ପ୍ରମୋଦ। ପିଲା ଚୋର ସନ୍ଦେହରେ କାକା ପୁତ୍ରଙ୍କୁ ନିର୍ଦ୍ଧମାଡ଼। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଅଭାବନୀୟ ଘଟଣା। ଗ୍ୟାସ ଭରିବାକୁ ଯାଇଥିବା ବେଳେ ଛେଚିଲେ ଗ୍ରାମବାସୀ। ଉଭୟଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି। ପୁରୀରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା। ତିନିଜଣିଆ ଦଳ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ ଓ ସୁରକ୍ଷା କଟକଣା ସମ୍ପର୍କରେ ବୁଲି ଦେଖିଲା ଟିମ୍। ମହଙ୍ଗା ଡବଲ ମର୍ଡର ଘଟଣା। ରଘୁନାଥ ଜିଓ ପୀଠରୁ ରାଜଧାନୀ ଅଭିମୁଖେ ବିଜେପିର ପଦଯାତ୍ରା। 20ରେ ବିଧାନସଭା ଘେରାଉ। ଅଭିଯୁକ୍ତଙ୍କୁ ଗିରଫ ସହ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ପୁରୀ ଗୋପ ପରାଳ ଗାଁରେ ଲଜ୍ଜା ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ମରଣାନ୍ତକ ଆକ୍ରମଣ। ଗୁରୁତର ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି। ସେପଟେ ଅଭିଯୁକ୍ତର ବାପା ମାଙ୍କୁ ପୋଲିସର ପଚରାଉଚରା ଜାରି।